ନମସ୍କାର ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ ପ୍ରଥମେ ନଜର ପକାଇବା ହେଡ୍ଲାଇନ୍ସ ଉପରେ ପ୍ରାୟୋଜକ ଶ୍ରୀଜଗନ୍ନାଥ ଉଦ୍ୟୋଗ ପୁଣି ପଦ୍ମକେଶରୀପୁର ପାଲଟିଲା ରଣକ୍ଷେତ୍ର ସୁଧ ଟଙ୍କା ଆଦାୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଶ୍ୱଶୁର ବୋହୂଙ୍କୁ ମରଣାନ୍ତଙ୍କ ଆକ୍ରମଣ ବଲାଙ୍ଗୀର ଟାଉନ୍ ଥାନା ପୋଲିସକୁ ବଡ଼ ସଫଳତା ଗିରଫ ହେଲା ଜଣେ ଆନ୍ତଜିଲା ମୋବାଇଲ୍ ଲୁଟେରା ଲୁଟେରାଙ୍କ ସହ ଜଣେ ନାବାଳକଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ ବିଜେଡି ଛାଡ଼ିଲେ ଜ୍ୟୋତି ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି ରାଜ୍ୟ ମହିଳା କମିଶନଙ୍କ ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା ସାରା ଦେଶରେ ଆଜି ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ଇଦ୍ ଉଲ୍ ଫିତର ମସ୍ଜିଦ୍ମାନଙ୍କରେ ଲାଗି ରହିଛି ଗହଳି ଚହଳି ଇଦ୍ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି ହରିୟାଣାରେ ସ୍କୁଲ ବସ୍ ଦୁର୍ଘଟଣା ବସ୍ରେ ପଇଁତିରିଶରୁ ଚାଳିଶ ଜଣ ଛାତ୍ରଛାତ୍ର ଥିବାବେଳେ ଛଅ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପନ୍ଦର ଆହତ ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ ଫଳରେ ଦେଶରେ ଚଳିତ ବର୍ଷ ଆବଶ୍ୟକତା ଠାରୁ ଅଧିକ ବର୍ଷା ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ପୁଣି ପଦ୍ମକେଶରୀପୁର ପାଲଟିଲା ରଣକ୍ଷେତ୍ର ସୁଧ ଟଙ୍କା ଆଦାୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ପରେ ଖଣ୍ଡାରେ ଘରେ ପଶି ଆକ୍ରମଣ କଲେ ଦୁର୍ବୃତ୍ତ ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ଗାଁରେ ରାତି ଅଧିଆ ଘରେ ପଶି ଗୋଟିଏ ପରିବାରର ଦୁଇ ଜଣଙ୍କ ଉପରେ ମରଣାନ୍ତୁ ହୋଇ ଚିକିତ୍ସିତ ହେଉଛନ୍ତି ଦୁଇ ଆହତ ହୋଇଥିବା ବେଳେ ଉତ୍ତେଜନା ଲାଗି ରହିଛି ଆହତ ଶ୍ୱଶୁର ବୋହୂଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଘଟିବା ପାଇଁ ଗାଁରେ ଦୁଇ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଚାରି ମାସ ତଳେ ସୁଧ ଟଙ୍କାକୁ ନେଇ ପଦ୍ମକେଶରୀପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ସୁଧ ଦେଇଥିବା ଗୋଷ୍ଠୀ ଓ ସୁଧ ଆଣିଥିବା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ପରେ ଗାଁରେ ପୋଲିସ ଉପସ୍ଥିତିରେ ଶାନ୍ତି କମିଟି ବସି ସମାଧାନ ହୋଇଥିଲା ବଲାଙ୍ଗୀର ଟାଉନ୍ ଥାନା ପୁଲିସ୍ ଆଜି ଜଣେ ଆନ୍ତଃଜିଲ୍ଲା ମୋବାଇଲ୍ ଲୁଟ୍ରାଙ୍କୁ ଗିରଫ କରିଛି ତାଙ୍କଠାରୁ ବାଇଶଟି ଚୋରି ସ୍କାର୍ଟଫୋନ୍ ଜବତ କରିଛି ଗିରଫ ଲୁଟ୍ରା ଜଣକ ଗଞ୍ଜାମ ଜିଲ୍ଲା ଆସ୍କା କୋଟିନାଡାର ଶିବ ପ୍ରଧାନ ବୋଲି ଜଣାପଡ଼ିଛି লুটুৰা জে নাবাল অটক ৰখি পচৰা উচৰা কৰুট্ৰাং সম্পৰ্কে পুলিচক নিৰ্ভৰযোগ্য সূত্ৰ খবৰ মিল বলাংৰ চহৰ বেহৰাপালী ছক নিকটে পুলিচ পাট্ৰিং কৰি লুটুৰাং গিৰিফ কৰিছিল লুটুৰা জবত হৈ মটৰ চাইকেল টি বলাং চোৰি হৈ বুলি পুলিচ পক্ষুটৰাজক কিছু নাবাল নিয়োজিত কৰি বলাংৰ সোনপুৰ কলাহণ্ডি নৱৰংগপুৰ আৰু অপশী জিলাৰ ব্যস্তবহ ডেলি মাৰ্কেট আৰু পৰিবাৰ্কেটেট কৰিছে ମୋବାଇଲ୍ ଲୁଟୁଥିଲେ ବୋଲି ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଟାଉନ୍ ଥାନାରେ ଖବରଦାତା ସମ୍ମିଳନୀ କରି ସୂଚନା ଦେଇଥିଲେ নির্বাচন পর সরগরম হওয়া সহ নেতা দলবদল জারি রয়েছে কি দল ছাড়ু তো কি নদী সামিল হচ্ছে সেইপর বিজেপি ছাড়ছেন পূর্বতন মহিলা কমিশন অধিকা জ্যোতি পাণিগ্রাী সে বিজে প্রাথমিক সদস্য পদ্ম ইস্তফাছেন জ্যোতি পাগ্রাহী বিজু মহিলা জনতা দলের সিনিয়র ভাইস প্রেসিডেট ও সুন্দরগড় জেলা বিজেডি পর্যবেক্ষক লে জ্যোতি স্বামী সরোজ পাণিগ্রাহীন ছাড়ছেন আজ হচ্ছে মুসলমান সম্প্রদায় ভাইচারার পর্ পবিত্র ঈদ উল ফিতর ଇଦ୍ ସାରା ଦେଶରେ ଆଜି ଆନନ୍ଦ ଉଲ୍ଲାସର ସହ ଇଦ୍ ଉଲ୍ ଫିତର ପାଳନ କରାଯାଇଛି ରମ୍ଜାନ ମାସ ପୂରଣ ହେବା ପରେ ଆଜି ଇଦ୍ ପାଳନ କରିଛନ୍ତି ମୁସଲିମ୍ ଭାଇଭଉଣୀମାନେ ଇଦ୍ ଅବସରରେ କଟକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି କଟକର ସବୁ ମସ୍ଜିଦ୍ରେ ଲାଗି ରହିଛି ମୁସଲମାନ ଭାଇଭଉଣୀଙ୍କ ଭିଡ଼ ଗୋଟିଏ ମାସର ରମ୍ଜାନର ବ୍ରତ ପାଳିବା ପରେ ଏହି ଇଦ୍କୁ ଅତି ଧୁମ୍ଧାମ୍ର ସହ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇମାନେ ଅନ୍ୟପଟେ ଆଜି ଇଦ୍ କିପରି ଶାନ୍ତିଶୃଙ୍ଖଳାର ସହ ପାଳନ ହେବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ହରିୟାଣାରେ ସ୍କୁଲ ବସ୍ ଦୁର୍ଘଟଣାରେ ଛଅ ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି ହରିୟାଣା ମହେନ୍ଦ୍ରଗଡ଼ରେ ଘଟିଛି ଏହି ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିଲା ସ୍କୁଲ୍ ବସ୍ ଏହି ସ୍କୁଲ ବସରେ ପଇଁତିରିଶରୁ ଚାଳିଶ ଜଣ ଛାତ୍ରଛାତ୍ର ଥିଲେ ଘଟଣାସ୍ଥଳରେ ପାଞ୍ଚ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଥିଲେ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତେବେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା ମିଳିଥିବା ରିପୋର୍ଟ ଅନୁଯାୟୀ ମହେନ୍ଦ୍ରଗଡ଼ ଜିଲ୍ଲାର କନିନା ଗାଁ ନିକଟରେ ଘଟିଥିଲା ଏହି ଦୁର୍ଘଟଣା ଦୁର୍ଘଟଣାର ଶିକାର ଏହି ସ୍କୁଲ ବସ୍ ଏକ ଘରୋଇ ସ୍କୁଲର ବୋଲି ଜଣାପଡ଼ିଛି ପ୍ରାୟ ପନ୍ଦର ଜଣ ଛାତ୍ରଛାତ୍ର ଆହତ ହୋଇଛନ୍ତି ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତନାଘନା କରୁଛି ଚଳିତ ବର୍ଷ ଆଗୁଆ ଆସିପାରେ ମୌସୁମୀ ଏ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଭାରତ ମହାସାଗର ଡାଇପୋଲ୍ ଓ ଲାନିଲାର ସ୍ଥିତି ଅନୁସାରେ ଚଳିତ ବର୍ଷ ଆଗୁଆ ମୌସୁମୀ ଆସିବ ବୋଲି କୁହାଯାଇଛି ଚଳିତ ବର୍ଷର ଏହି ସ୍ଥିତି ସାଧାରଣତଃ ଉତ୍କୃଷ୍ଟ ମୌସୁମୀର ଅବସ୍ଥା ସୃଷ୍ଟି କରିଥାଏ ବୋଲି ଜଣାପଡ଼ିଛି ଅନୁକୂଳ ମୌସୁମୀ ଯୋଗୁଁ ସାରା ଦେଶରେ ଚଳିତ ବର୍ଷ ଆବଶ୍ୟକତା ପରିମାଣଠାରୁ ଅଧିକ ବର୍ଷା ହେବ ବୋଲି ବିଶେଷଜ୍ଞ କହିଛନ୍ତି କେନ୍ଦ୍ରୀୟ ଓ ପୂର୍ବ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ପୃଷ୍ଠରେ ସୃଷ୍ଟି ହେଉଥିବା ତାପମାତ୍ରା ଆବଶ୍ୟକତାଠାରୁ ଅଧିକ ଥଣ୍ଡା ହୋଇଥିବାରୁ ଏହାର ପ୍ରଭାବ ବର୍ଷା ଉପରେ ପକାଇବ ଅନୁକୂଳ ପରିବେଶ ଯୋଗୁଁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି କୁହାଯାଇଛି ଲଗ୍ ଇନ୍ କରନ୍ତୁ